ନବୀନଙ୍କ ହୃଦୟରେ ଦେଶ। ନବୀନ ହିଁ ବିକାଶର ପଥ ପ୍ରଦର୍ଶକ। ଗାନ୍ଧୀଙ୍କ ଆଦର୍ଶରେ ପ୍ରତିବଦ୍ଧ ଆମ ଓଡ଼ିଶା। ଅହିଂସା ନବୀନଙ୍କ ଶାସନର ସଂକଳ୍ପ। ଦାରିଦ୍ର୍ୟ ଓ ଅନାହାରରୁ ମୁକୁଳିଛି ଓଡ଼ିଶା। ଆରମ୍ଭ ହୋଇଛି ନବୀନ ଓଡ଼ିଶା ନିର୍ମାଣର ଭିତ୍ତିଭୂମି। ଉନ୍ନୟନମୂଳକ ପ୍ରକଳ୍ପ ପରିକଳ୍ପନାରେ ସ୍ଥାନିତ ନବୀନ। ଲୋକାର୍ପଣରେ ଲୋକାଭିମୁଖୀ ଓଡ଼ିଶା। 2023 ମସିହା ନଭେମ୍ବର 8 ତାରିଖ ସମୟର ଆଉ ଏକ ଶୁଭ ମୁହୂର୍ତ୍ତ। ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନାରେ ସାମିଲ ହୋଇଛି ତିନୋଟି ଜିଲ୍ଲା, ସୁନ୍ଦରଗଡ଼, ଢେଙ୍କାନାଳ ଓ ବୌଦ୍ଧ। ରାଜ୍ୟ ସରକାରଙ୍କ ଗ୍ରାମାଭିମୁଖୀ ମହତ୍ତ୍ୱାକାଂକ୍ଷା ପାଇଁ ଏ ଯୋଜନା। ସଂସ୍କୃତିକୁ ସୁଦୃଢ଼ କରିବା ଓ ସଂସ୍କାର ପଥକୁ ଉନ୍ମୋଚିତ ରଖିବା ଯାହାର ସଂକଳ୍ପ। ଗ୍ରାମ ଓ ପଞ୍ଚାୟତ ସ୍ତରରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ପାଇଁ କାମ ହେଉଛି। ପୂଜାସ୍ଥଳୀ ଓ ପୂଜ୍ୟ ପୂଜାସ୍ଥଳୀ ବିକାଶ ସାଧନ କ୍ଷେତ୍ରରେ କାମ କରୁଛନ୍ତି ସରକାର। ଗ୍ରାମାଞ୍ଚଳରେ ଡିଜିଟାଲ ଭିତ୍ତିଭୂମିର ବିକାଶ ରାଜ୍ୟ ସରକାରଙ୍କ ଦୂରଦୃଷ୍ଟିତାକୁ ପ୍ରମାଣିତ କରୁଛି। ଯୋଜନା ରୂପାୟନ ପାଇଁ ଯେଉଁ ତିନିଟି ଜିଲ୍ଲା ଥିଲା ତାର ଐତିହ୍ୟ ଓ ସାଂସ୍କୃତିକ ବିକାଶ ଧାରାକୁ ଅନୁଶୀଳନ କରିଥିଲେ ରାଜ୍ୟ ସରକାର। ଜୀବନ ଜୀବିକା କ୍ଷେତ୍ରରେ ସରଳ ଓ ବିକଶିତ ବିଭିନ୍ନ ଯୋଜନାକୁ କାର୍ଯ୍ୟକାରୀ କରିବା ଥିଲା ସରକାରଙ୍କ ପ୍ରମୁଖ ଲକ୍ଷ୍ୟ, ଯାହା ପୂରଣ ହେବାର ପଥ ପରିଷ୍କାର ହୋଇଛି। ଜାତୀୟତାର ଉନ୍ମେଷରେ ହକି ପାଇଁ ହକ୍ ମାଗୁଥିଲା ଦେଶ। ନବୀନ ବାବୁ ସମ୍ପର୍କର ହାତ ବଢ଼ାଇ ଭାରତୀୟ ହକି ଟିମ୍କୁ ଆପଣାଇଛନ୍ତି। ଭାରତୀୟ ହକି ଟିମ୍ ଓଡ଼ିଶାକୁ କରିଛି ଗୌରବାନ୍ୱିତ। ଶିଳ୍ପ ସମୃଦ୍ଧି କ୍ଷେତ୍ରରେ ସୁନ୍ଦରଗଡ଼ର ଅବଦାନ ଓଡ଼ିଶାର ବିକାଶ କ୍ଷେତ୍ରରେ ଏକ ସ୍ୱତନ୍ତ୍ର ଅଧ୍ୟାୟ। ପଥ ଓ ପର୍ଯ୍ୟଟନ ପ୍ରକୃତିକୁ ମଣିଷ ସହିତ ଯୋଡ଼ିପାରିଛି। ଗାଙ୍ଗପୁର ଓ ବଣାଇ ଦୁଇଟି ଗଡ଼ଜାତ ରାଜ୍ୟର ସମିଶ୍ରଣ ସୁନ୍ଦରଗଡ଼। ସୁନ୍ଦରଗଡ଼ ଭଳି ଏକ ପ୍ରାଚୀନ ଗଡ଼ଜାତ ରାଜ୍ୟ ଢେଙ୍କାନାଳ ଓଡ଼ିଶାର ଖୁବ୍ ପ୍ରାଚୀନ ସହର। ଏହା ପ୍ରକୃତି ଓ ସଂସ୍କୃତିର ଏକ ମିଳନ ସ୍ଥଳ। ଖୁବ୍ ଅନନ୍ୟ ପାହାଡ଼ ପର୍ବତ ଘେରା ଢେଙ୍କାନାଳ ଜିଲ୍ଲାର ଧାର୍ମିକ ଐତିହ୍ୟ। ମହିମା ଧର୍ମର ପୀଠସ୍ଥଳୀ ଭାବେ ଏହା ବିଶ୍ୱପ୍ରସିଦ୍ଧ। ଗଜଲକ୍ଷ୍ମୀ ପୂଜା ଉତ୍ସବ ପାଇଁ ଓଡ଼ିଶାର କୋଣ ଅନୁକୋଣରେ ପରିଚିତ ଢେଙ୍କାନାଳ ଜିଲ୍ଲା। ଦକ୍ଷିଣ ପଶ୍ଚିମ ଓଡ଼ିଶା ମଧ୍ୟରେ ଥିବା ଏକ ପ୍ରଶାସନିକ ଜିଲ୍ଲା ବୌଦ୍ଧ ଜିଲ୍ଲା। ପ୍ରକୃତି ଓ ପର୍ଯ୍ୟଟନ ପାଇଁ ଆକର୍ଷଣ କେନ୍ଦ୍ରସ୍ଥଳୀ। ସାତକୋଶିଆ ଅଭୟାରଣ୍ୟ ପାଇଁ ଏହା ପର୍ଯ୍ୟଟକଙ୍କୁ ଆକର୍ଷିତ କରିଆସୁଛି। ବୌଦ୍ଧର ଇତିହାସରେ ରହିଛି କଳିଙ୍ଗ ଯୁଦ୍ଧର ପଦଚିହ୍ନ। ପଥ ଓ ପୃଥ୍ୱୀର ପରିସୀମାରେ ଦିଶୁଛି ଚଣ୍ଡାଶୋକ ଧର୍ମାଶୋକ ହୋଇ ମଗଧ ଫେରିବାର ଚିତ୍ର। ସତ୍ୟ କହେ, ଏଠାରେ ମଣି, ମାଣିକ୍ୟ, ହୀରା ଓ ରତ୍ନ ପଥର ମିଳିଥିଲା। ସାତକୋଶିଆ ଅଭୟାରଣ୍ୟ ପୂର୍ବରୁ ପଦ୍ମତୋଳା ଓ ମାନ ନଦୀ ଅଭୟାରଣ୍ୟ ଥିଲା। ହାତୀ, ବାଘ, ଗୟଳ, ସମ୍ବରଙ୍କ ଭଳି ଜଙ୍ଗଲ ପଶୁ ଓ ଅନେକ ପକ୍ଷୀଙ୍କ ଆଶ୍ରୟସ୍ଥଳ। କୃଷି ଓ ବନଜାତ ଶିଳ୍ପ ବୌଦ୍ଧ ଜିଲ୍ଲା ଲୋକଙ୍କ ଆୟ ଓ ପରିବାର ପ୍ରତିପୋଷଣର ମୁଖ୍ୟ ଉତ୍ସ। ପୌରାଣିକ ନାୟକପଡ଼ା ଗୁମ୍ଫା, ପୁରୁଣା କଟକର ଭୈରବୀ ମନ୍ଦିର, ଜଗତି ଚାରିଶମ୍ଭୁ, ରାମେଶ୍ୱର ମନ୍ଦିର, ମର୍ଜିକୁ ଦ୍ୱୀପ, ଯୋଗୀନ୍ଦ୍ର ଭିଲା ପ୍ୟାଲେସ୍ ଭଳି ପୁରାତନ ସ୍ଥଳ ବୌଦ୍ଧ ଧର୍ମ ସଂସ୍କୃତିର ଐକ୍ୟନାଦ କରେ। ଓଡ଼ିଶାରେ ପରିପୃଷ୍ଟ ଏହି ଜିଲ୍ଲା ତିନିଟି ଆମ ଓଡ଼ିଶା ନବୀନ ଓଡ଼ିଶାରେ ଦେଖିବ ବିକାଶର ରୂପାନ୍ତର। ଆଭାସୀ ଜରିଆରେ ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ବିକାଶର ହକ୍କୁ ନବୀନ ବାବୁଙ୍କ ହାତରେ ଲୋକାଭିମୁଖୀ କରାଇଛନ୍ତି 5T ଓ ନବୀନ ଓଡ଼ିଶାର ଅଧ୍ୟକ୍ଷ ଭିକେ ପାଣ୍ଡ୍ୟା। ସୁନ୍ଦରଗଡ଼ ଜିଲ୍ଲା ପାଇଁ 139.50 କୋଟି ଟଙ୍କା ବ୍ୟୟରେ 3016 ଉନ୍ନୟନମୂଳକ ପ୍ରକଳ୍ପର ଶୁଭାରମ୍ଭ ହୋଇଛି।
ढेंकानाळ जिला पई 106 कोटी टंका बेयरे 3053 टी उन्नयनमूलक प्रकल्प ओ बौद्ध जिला पई 34 कोटी 50 लाख टंका बेयरे 1169 टी विभिन्न उन्नयनमूलक प्रकल्पर शुभारंभ होईछि। लोकाभिमुखी लोकार्पण कार्यक्रम रे अगणित लोक देखुछन्ति ग्रामाभिमुखी विकास क्षेत्र रे नवीन ओडिसा रा पराक्रम। ब्यूरो रिपोर्ट, रिपोर्टर्स टुडे।